ଜାହାନା ନାୟକ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭରତପୁରରେ 22 ନମ୍ବର ୱାର୍ଡ଼ରେ, ଯେଉଁଠିକି ଆମର ଆଲୋକ କୁମାର ପାଣିଗ୍ରାହୀ, ଯିଏକି BJDର ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ଭାବେ ବର୍ତ୍ତମାନ ଜଣାପଡ଼ିଛି। ବର୍ତ୍ତମାନ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ତାଙ୍କର ରାଜନୀତିର ଅଭିମୁଖ୍ୟ, କ'ଣ ଅଛି ବର୍ତ୍ତମାନ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବୁ। ସ୍ୱାଗତ କରିବୁ ଟାଇମ୍ସ ଓଡ଼ିଆକୁ। କ'ଣ କହିବେ ଭେଟ, ଆପଣଙ୍କର ଟିକେ ଟିକେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କ'ଣ କହିବେ ଆପଣ? ଲୋକଙ୍କ ସେବା କରିବା ମୋର ନିଜକୁ ଧର୍ମ ବୋଲି ଭାବିଲି, ଏବଂ ଲୋକଙ୍କର ଚାହିଦା ଆଜିକାଲି ଯେ ଯିଏ ସମାଜସେବା କରୁଥିବ ସିଏ ଭଲ ପଲିଟିସିଆନ୍ ହେଇପାରିବ ବୋଲି ଏଇଟା ଗୋଟେ ଧାରଣା ସୃଷ୍ଟି ହେଉଛି। ଭରତପୁରରେ ଆଜି ଯେତେ ଜଣ ସପୋର୍ଟରେ ହେଇଛନ୍ତି କିମ୍ବା ସେଠାର ଲୋକାଲ ଇସ୍ୟୁକୁ ନେଇକି ଯେତେ ଜଣ ବି ଦେଖିଛନ୍ତି, ଆଜି ପର୍ଯ୍ୟନ୍ତ କିଛି ମୌଳିକ ଅଧିକାରରୁ ଲୋକମାନେ ଦୂରେଇ ଅଛନ୍ତି, ଏବଂ ସେହି ମୌଳିକ ଅଧିକାର ପାଇବା ପାଇଁ ଆମେ ଏହି ସଂଗ୍ରାମକୁ ଜାରି ରଖୁଛୁ। ଆଚ୍ଛା ଠିକ୍ ଅଛି, ଆପଣଙ୍କର BJD ଦଳକୁ ଆପଣ କାହିଁକି ପସନ୍ଦ କଲେ? ଆପଣ କଂଗ୍ରେସ ଅଛି, BJP ଅଛି, ଆମ ଆଦମୀ ପାର୍ଟି ଅଛି, ଏମିତି ବହୁତ ପ୍ରକାର ପାର୍ଟି ଅଛି, କିନ୍ତୁ ଆପଣ BJD ଦଳରେ କାହିଁକି ଆପଣ ଏମିତି କଲେ? ଏଇଥିପାଇଁ ଆମର ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ତାଙ୍କର ଯେଉଁ ଲୋକମାନେ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ଗରିବ ଲୋକଙ୍କ ପାଇଁ ସେଥିରେ ଆମେ ଅନୁପ୍ରାଣିତ। ବିଶେଷ କରି ଆମର ଯିଏ ବିଧାୟକ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ସେ ଭାରି ଭଦ୍ରଲୋକ ଜଣେ, ଏବଂ ସିଏ ଗରିବଙ୍କର ଗୋଟେ ସାଥୀ କହିଲେ ଚଳେ। ତେଣୁ ଏହିସବୁ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଅନ୍ୟ ଦଳଠାରୁ ଶ୍ରେଷ୍ଠ। ଆଚ୍ଛା ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ ଭରତପୁରରୁ ଅଲରେଡି 20-25 ବର୍ଷ ଅଛନ୍ତି, କିନ୍ତୁ କ'ଣ କ'ଣ ମୁଖ୍ୟ ସମସ୍ୟା ଅଛି, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି ଯେଉଁଠି ଆପଣଙ୍କୁ ସେଟା ବୋଧ ହୁଏ ଯେଉଁମାନେ ଆମ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଭଲ ଲାଗେ, କେଉଁ ସମସ୍ୟା ଉପରେ ବର୍ତ୍ତମାନ ଆପଣ ଦାୟୀ ହେଉଛନ୍ତି? ମୌଳିକ ସମସ୍ୟା ଗୋଟେ ମୌଳିକ ସମସ୍ୟା ତ ଆମର ରାସ୍ତା ଘାଟ ଡ୍ୟାମ୍ ପାଣି ଲାଇଟ୍ ଏସବୁର ସୁବିଧା ନିହାତି ଦରକାର, ଏବଂ ସେଥିପାଇଁ ଯଦିଓ କିଛି କାମ ହେଇଛି କିନ୍ତୁ ଆହୁରି ଅନେକ ସମସ୍ୟା ବାକି ରହିଛି, ଯେଉଁଟାକି ଆମେ ଭରତପୁରରେ ବିପଦ ଅନ୍ଧାର ହୋଇ ଆମେ ବର୍ତ୍ତମାନ ସେହିଭଳି ଅବସ୍ଥାରେ ଅଛୁ। ତେଣୁ ସେହିସବୁ ସୁବିଧା ପାଇବା ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ ଏବଂ ତାକୁ ମଧ୍ୟ ପୂରଣ କରିବୁ। ଆଚ୍ଛା ମୁଖ୍ୟ ତିନିଟା ସମସ୍ୟା କ'ଣ କହିବେ? ମୁଖ୍ୟ ତିନିଟା ସମସ୍ୟା ହେଉଛି ବର୍ତ୍ତମାନ ରାସ୍ତାଘାଟ ଆଉ ଡ୍ରେନ୍, ଏବଂ ପିଲାଙ୍କ ପାଇଁ ଗୋଟେ ଭଲ ସ୍କୁଲ ଯେଉଁଟା କିଛି ନିହାତି ଆବଶ୍ୟକ କରୁଛି, ଏବଂ ଏଠିକାର ଲୋକମାନେ ସାଧାରଣତଃ ବିଲଙ୍ଗ୍ସ ଟୁ BPL କାଟାଗୋରୀ, ଏବଂ ସେଥିପାଇଁ ଗୋଟେ ଇକୋନୋମିକାଲ କଲ୍ୟାଣ ମଣ୍ଡପ ଗୋଟେ କରିବା ପାଇଁ ଆମର ଯୋଜନା ଅଛି। ଆଚ୍ଛା କିଛି କିଛି ଆମେ ଦେଖିବା ଭରତପୁରରେ କିଛି କିଛି ସାହିରେ ପିଲାମାନେ ଅଲରେଡ଼ି ସ୍କୁଲରୁ ଡ୍ରପ୍ ଆଉଟ୍ ହୋଇଛନ୍ତି, ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଜୁଆ ଖେଳିବାରେ ମଧ୍ୟ ଦେଖୁଛନ୍ତି, କିନ୍ତୁ ବେଳେବେଳେ ଦେଖିଛନ୍ତି ଆମେ ଯାହା ଜଣାପଡ଼ିଛି କିଛି ରାଜନୈତିକ ଯେଉଁମାନେ ବୁଦ୍ଧିନେତା କହିବା ସେମାନେ ବି ତାଙ୍କ ସହିତ ଇନଭଲ୍ଭ ହେବାର ଦେଖାଯାଉଛି, ତ ଏହାର କେମିତି ଦୂରୀକରଣ ହୋଇପାରିବ ଆପଣ କ'ଣ କହିବେ? ଆମେ ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଆମର ବାର୍ତ୍ତା କିମ୍ବା ଆୱାରନେସ୍ ଆମେ ପହଞ୍ଚାଇ ପାରିନାହୁଁ, ଏ ଜିନିଷ ଗୁଡ଼ାକ ଆମେ ଦୂରେଇ ପାରିବା ନାହିଁ। ତେଣୁ ଆମର ପ୍ରଥମ ପଦକ୍ଷେପ ରହିବ ଲୋକଙ୍କ ପାଖରେ ଯେ କେଉଁଭଳି ଭାବରେ ପିଲା ସ୍କୁଲ ଯିବେ, ପାଠ ପଢ଼ିବେ, ଏବଂ ପାଠ ପଢ଼ିଲେ ତାଙ୍କ ଭବିଷ୍ୟତ କ'ଣ ହେବ, ଏବଂ ତାଙ୍କୁ ପ୍ରପର ପ୍ଲାଟଫର୍ମ କେମିତି ମିଳିବ, ଏହିସବୁ ଆୱାରନେସ୍ ପ୍ରଥମେ ପହଞ୍ଚିବା ତାଙ୍କ ପାଖରେ ଦରକାର, ଯେଉଁଟାକି ସେଟା ଦୂରରେ ଅଛି ଏବଂ ଆମେ ସେସବୁ ପ୍ରତିଜ୍ଞାବଦ୍ଧ ଅଛୁ ତାକୁ ଶୁଣୁ। କହିବେ ଆପଣ ବର୍ତ୍ତମାନ ଯେଉଁ ଟୁଲୁ ପାଣିଗ୍ରାହୀ କଥା ବର୍ତ୍ତମାନ କୁହାଯାଉଛି, କ'ଣ କହିବେ? ଦେଖନ୍ତୁ ଚାରିଆଡ଼େ ତ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ଆମେ ବି ରାସ୍ତାଘାଟ ଗଲା ଆମେ ଖାଇ ସେଇ ବିଷୟରେ ଚର୍ଚ୍ଚା ଚାଲିଛି। ସେ ଜଣେ ସମାଜସେବୀ, ସବୁବେଳେ ସମାଜସେବା ତାଙ୍କର କାମ କରୁଛନ୍ତି, ଯେଉଁଟାକୁ ସେ ଭଲ ପାଉଛନ୍ତି, ଆଉ ନିହାତି ଦରକାର ଜଣେ ସମାଜସେବୀ ହେଉଛି ଯଦି କିଛି କରିବା ପାଇଁ କାମ ଦିଆଯିବା ଦରକାର, ସେ ଯଦି ଆମର କିଛି ଆପତ୍ତି ନାହିଁ, ଯେହେତୁ ଚର୍ଚ୍ଚା ଚାଲିଛି ଏଇନା ସବୁ ତାଙ୍କରି ନାଁରେ ୱାର୍ଡ଼ରେ, ଭଲ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆଗରୁ ଏତେ ଜିନିଷ ନଥିଲା, ଆମେ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା ଦେଖାଯାଉଛି, ଲୋକମାନେ ବି ତାଙ୍କ କଥା ବି କହୁଛନ୍ତି, ନାହିଁ ଗୋଟେ ଆଶା ଅଛି, ନାହିଁ ଏମିତିଆ ଗୋଟେ କ୍ୟାଣ୍ଡିଡେଟ୍ ଦରକାର ଯେଉଁଟାକି ଭରତପୁରର କିଛି ସମସ୍ୟାର ଯେଉଁ ଦୂରୀକରଣ କଥା ଅଛି ସେଇଟା କିଛି ସମାଧାନ ହୋଇପାରିବ, କିନ୍ତୁ ଏବେ କାହିଁକି ଆସିଲେ? ଆଗରୁ ଆସିଲେ ବୋଧହୁଏ ଭଲ ହୋଇଥାନ୍ତା, ଏ ବିଷୟରେ କ'ଣ କହିବି?
ଏ ବିଷୟରେ ହେଉଛି ସେ ବର୍ତ୍ତମାନ ଆଜିକୁ 6-7 ବର୍ଷ ତଳୁ ସମାଜସେବା କରୁଛନ୍ତି। ଆଗରୁ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା, ଯାହା ସକାଶେ ସେ କରୁଥିବା କାମ ଯାକ ସେ ପ୍ରକାଶ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ସୋସିଆଲ ମିଡ଼ିଆକୁ ମୁଁ ଥ୍ୟାଙ୍କସ ଦେବି, ଯାହା ବି ସେ କରୁଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଭରତପୁର ଜନସାଧାରଣଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଭୁବନେଶ୍ୱର ଆମେ ସମସ୍ତଙ୍କୁ ମଧ୍ୟ ଜଣାଇ ପାରୁଛୁ ଯେ ଆମେ ଏମିତି ସମାଜସେବା କାମ କରୁଛୁ, ଯାହା ଯେଉଁ କାମ କି ଲୋକମାନଙ୍କ ପାଖରେ ପହଞ୍ଚିପାରୁ ବି ହେଇପାରୁ, ଯାହାଦ୍ୱାରା ସେମାନେ ଲୋକମାନେ ଫାଇଦା ରହୁଛନ୍ତି, ସେଇ କାମ ସବୁ ସେ କରୁଛନ୍ତି। ଆଚ୍ଛା, ଆହୁରି ଗୋଟେ କଥା ଆମେ ଜାଣିବାକୁ ପାଉଛୁ, ଯେହେତୁ ଆମର ବିଜେଡ଼ି ଆ ପୂର୍ବରୁ ଅଲରେଡ଼ି କାମ କରିସାରିଛି, ଆମେ ହରିକୃଷ୍ଣ ନାୟକଙ୍କ କଥା କହିବା, ବର୍ତ୍ତମାନ ସେ କର୍ପୋରେଟ ଥିଲେ, ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା କ'ଣ କହିବେ ତାଙ୍କ ବିଷୟରେ? ଦେଖନ୍ତୁ, ସେ ତ ପୂର୍ବତନ କର୍ପୋରେଟର ଥିଲେ, ତାଙ୍କ କାର୍ଯ୍ୟକଳାପ ମୁଁ ଏକୁଟିଆ ନ କହିଲେ ଭଲ ହେବ। ଆପଣ ସାହି ବୁଲିଯିବେ, ସେମାନେ ଲୋକମାନେ କହିଦେବେ କର୍ପୋରେଟର କ'ଣ କରିଛନ୍ତି କ'ଣ ନାହିଁ, ସେ ସାହି ଲୋକ ହିଁ ସେ କଥା କହିପାରିବେ। ଆଉ ଆଶା କରୁଛି ଆଗକୁ ଯାହା ବି ହେବ ଆମର ଭରତପୁର ପାଇଁ ଭଲ ହିଁ ହେବ, ତାହା ମୁଁ ଆଶା କରୁଛି। ହେଲେ ଆମ 22 ନମ୍ବର ୱାର୍ଡ଼ଟା ଉନ୍ନତି ହେବ, କାହିଁକି ଉନ୍ନତି ହେବ ନା ମୁଁ ନିଜେ ଦେଖୁଛି, ବା ମୋ ରୋଡ଼ କରେ ମୋ ଦୋକାନ ଅଛି, ସେ ବହୁତ ଲୋକଙ୍କୁ ଏଠି ସାହାଯ୍ୟ କରୁଛନ୍ତି, ପ୍ଲସ୍ BPL ଏଠି ଲୋକଙ୍କର ନିଜେ ଧୋଡ଼ି ନିଜ ଗାଡ଼ିରେ ବସି ଲୋକଙ୍କୁ ନେଇକି ସେବା କରୁଛନ୍ତି, ପ୍ଲସ୍ ଯଦି କିଏ ମରିଗଲା ଇନକେସ୍ ତାଙ୍କୁ ପଇସା ପତ୍ର ତାଙ୍କ ଦଶକ୍ରିୟା ବି କରୁଛନ୍ତି, ମୁଁ ନିଜେ ଅନୁଭବୀ। ପ୍ଲସ୍ ଆମ ଏଇ ସନ୍ତୋଷୀ ନଗରରେ ବହୁତ ପିଲା ଆଜିକା ଡେଟ୍ରେ ଜୁଆ ଖେଳୁଛନ୍ତି, ସିଏ ସେଇଟାକୁ ବନ୍ଦ କରିବାକୁ ବହୁତ ଥର ଚେଷ୍ଟା କଲେଣି, ସ୍ପେଶାଲ ମାନେ ସ୍ପେଶାଲ ସିଏ ଖଣ୍ଡଗିରି ପୋଲିସ ଷ୍ଟେସନକୁ ଡାକି ବହୁତ ଥର ଏଠି ଆରେଷ୍ଟ ବି କରିଛନ୍ତି, ମୁଁ ନିଜେ ଦେଖିବାର। କିନ୍ତୁ ତୁଲିବାକୁ ହେଲେ ମୁଁ ଭାବୁଛି 22 ନମ୍ବର ୱାର୍ଡ଼ଟା ନିଶ୍ଚିତ ଉନ୍ନତି ହେବ। ଆପଣ କେତେ ବର୍ଷ ହେଲା ରହିଲେ? ମୁଁ ଏଠି 20 ବର୍ଷ ହେଲା ରହିଲେଣି, ଆମ ଘର ହେଉଛି ଅନ୍ଧାରୁଆ, ମୁଁ କିନ୍ତୁ ଏଠି 20 ବର୍ଷ ହେଲା ରହିଲେଣି, ଆଉ ଖାସ କରି ଟୁଲୁଆଙ୍କ ସହିତ ମୋର 17 ବର୍ଷର ଚିହ୍ନା ପରିଚୟ, ତାଙ୍କ ବାପା ଥିଲା ଆମ ଖଣ୍ଡଗିରି ଇନଚାର୍ଜ ଥିଲେ, ତାଙ୍କ ବାପା ସହିତ ମୋର ଭଲ ରିଲେସନ୍, ତାଙ୍କ ବାପା ହେଉଛନ୍ତି ଜଣେ ଭଦ୍ରଲୋକ, ମୋତେ ବହୁତ କାମରେ ସାହାଯ୍ୟ କରିଛନ୍ତି, ସେଥିଯୋଗୁଁ ତାଙ୍କ ଯୋଗୁଁ ମୁଁ ତାଙ୍କ ପୁଅକୁ ଚିହ୍ନିଲି। ଯାହା ହେଉ, ଟୁଲୁଆଇ ହୁଅନ୍ତୁ ବାସ୍, ଆମ 22 ନମ୍ବର ୱାର୍ଡ଼ ଜିନ୍ଦାବାଦ ହେଉ, ସଦାସର୍ବଦା ଏମିତି 22 ନମ୍ବର ୱାର୍ଡ଼ ହସୁଥାଉ, ଆଉ ଟୁଲୁଆକୁ ଜିତିଥାନ୍ତୁ, ମୋର ଏତିକି ମା ସନ୍ତୋଷୀଙ୍କ ପାଖେ ଆରାଧନା। ଭଲ ମନ୍ଦ ସବୁଠି, ସେ ତ ଆଜି ପର୍ଯ୍ୟନ୍ତ ରାଜନୀତି ପଲିଟିକାଲ୍ସ ବୋଲି କିଛି ଗୋଟେ ଆମେ ତାଙ୍କ ବିଷୟରେ ଜାଣିନୁ, କିନ୍ତୁ ଅନ୍ୟାନ୍ୟ ବହୁତ ପ୍ରକାର ସାହାଯ୍ୟ ମିଳୁଛି, ଯେଉଁଠି ଯେକୌଣସି କାମ ଦରକାର ପଡ଼ିଲେ ଟୁଲୁଆଇ କହିଲେ ସେ ଆମକୁ ହେଲ୍ପ କରୁଛି। ଆଚ୍ଛା, ଆଶା ଲାଗୁଛି ଆପଣଙ୍କୁ ଯଦି ନିର୍ବାଚନରେ ସଫଳ ହୁଅନ୍ତି ତାହେଲେ ଆପଣଙ୍କର ଯାହା ସମସ୍ୟା ଅଛି ତାହା ପୂରଣ ହେଇପାରିବ? ସେଇଟା କରିବା ନ କରିବେ ସେଇଟା ତ ନଜନ୍ତୁ, ଆମକୁ ବହୁତ ଆଗରୁ ବହୁତ ସାହାଯ୍ୟ କରୁଛନ୍ତି, ଆଗକୁ କରିପାରିବେ ନ କରିବେ ସେଇଟା ତ କହିପାରିବ, କିନ୍ତୁ ଏବେ ତ ବହୁତ ସାହାଯ୍ୟ ପାଇବ। ପ୍ରଥମେ ତ ଆମେ ଗୋଟେ ରାଜନୀତି ବିଷୟରେ ଜାଣୁ, ଜଣେ ଭଲ ଲୋକ ଚାହୁଁଛୁ, ଆଉ ଯେହେତୁ ଟୁଲୁ ଭାଇ ସୁଖ ଦୁଃଖରେ ସବୁବେଳେ ସୁବିଧା ଅସୁବିଧାରେ ରାତି ଅଧରେ ଆଉ ଏମିତି ବି ଡେଡ଼ ବଡ଼ି ପଡ଼ିବାରେ, ଯେହେତୁ ଟୁଲୁ ଭାଇ ଆମ ସହିତ ଅଛନ୍ତି ଆଉ ବିଧାୟକ ସହାୟତର ବି ନିଜେ ବି ମଧ୍ୟ ଡେଡ଼ ବଡ଼ି ବି ପଡ଼ିଛନ୍ତି, ଆଉ ଯେକୌଣସି ରାତି ଅଧରେ ସୁବିଧା ଅସୁବିଧାରେ ମନେ ପକାଇଲେ ହଠାତ୍ ଟୁଲୁ ଭାଇ ଆସିକି ପହଞ୍ଚନ୍ତି, ତେଣୁକରି ପତ୍ରଘଟରେ ରହିଲେ ବହୁତ ଖୁସି ହେବ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି କୌଣସି ଜାଗାରେ ବର୍ତ୍ତମାନର ନିର୍ବାଚନ ଆସୁଛି କାହାକୁ ବେଶୀ ପ୍ରାୟୋରିଟି ଦେବା ଦରକାର, କ୍ୟାଣ୍ଡିଡେଟ୍କୁ ନା ଦଳକୁ? ଯୋଗ୍ୟ ବ୍ୟକ୍ତି ବିଭିନ୍ନ ପ୍ରକାରର ସରକାରୀ ମହଲରେ ତାଙ୍କର ଭଲ ଜଣାଶୁଣା ଏବଂ ସିଏ ଆମର ଯେକୌଣସି ପ୍ରକାର ସମସ୍ୟାକୁ ବିଭିନ୍ନ ସରକାରୀ ଦପ୍ତର ଗୁଡ଼ିକରେ ଉପସ୍ଥାପନା କରିବାର ତା'ର ସିଏ ବ୍ୟକ୍ତିଗତ ଭାବରେ ତାଙ୍କୁ ସବୁକିଛି ଜଣା, ତେଣୁକରି ମୁଁ ଭାବୁଛି ଭବିଷ୍ୟତରେ ଭରତପୁରବାସୀମାନଙ୍କର କୌଣସି ସମସ୍ୟା କିମ୍ବା ସରକାରୀ ଯୋଜନା ଗୁଡ଼ାର ଉପଲବ୍ଧି ସୁଚାରୁରୂପେ ହେବାଟା ସୁନିଶ୍ଚିତ।